ଗୋଟେ ପ୍ରକାରର ପେଡ୍ ପ୍ରମୋସନ କୋଲାବୋରେସନ ସବୁ ଜିନିଷ ହଉଛି ଆଉ ସେଇ ପ୍ରମୋସନ ଉପରକୁ ନେଇକି ନାହିଁ ଗୋଟେ କଥା ଗୋଟେ ଆଇଡିଏ ଅଛି ପିହୁ ରାଥୋଡ ବୋଲି 1 ମିଲିଅନ ପ୍ଲସ ଭିୟୁ ହଁ ମାନେ ଖାଲି ୟାର ଆକ୍ଟିଂ ହିଁ ପଚାରେ ଦେଖୁଥା ଆଉ କିଛି ଶୁଣିବା ଦରକାର ନାହିଁ ସବୁ ତ ଗପ କହୁଛନ୍ତି ମିଛ କହୁଛନ୍ତି ତୁମେ ତାର ଆକ୍ଟିଂ ଦେଖ ଖାଲି ମୋର ଗୋଟେ ଭିଡିଓରେ ସେ ପକେଇଛି ମୁଁ ନିଜେ ବି ଜାଣିନି ସେ ଭିଡିଓ ସେ କୋଉଠୁ ଆଣିଲା କ'ଣ କଲା ମୁଁ ନିଜେ ବି ଜାଣିପାରୁନି ଆଉ କୋଉଠୁ ଆଣିଲା କେମିତି ଆଣିଲା ସେ ଭିଡିଓଟା ଟିକେ ଦେଖିବା ଚାଲ ଏଇ ଭିଡ଼ିଓରେ ତମେ ଅଛ ତମ ଘର ଅଛି ତମ ଡ୍ରେସ୍ ଅଛି ଷ୍ଟିଲ୍ କେଉଁଠୁ ଆଣିଲା କି କ୍ୱେଶ୍ଚିନ୍ ଆଗୁଆଡ଼େ ପାଇବା କଥା ତମେମାନେ ଭଲ ମୋର ଗୋଟେ ରୋଷ୍ଟ ଭିଡ଼ିଓ ଯେଉଁଟାକି ଏବେ ରିସେଣ୍ଟଲି ଅପଲୋଡ଼ ହେଇଥିଲା ତା ଦେହରେ ସେ ଭିଡ଼ିଓରେ ନା କିଛି ସ୍ଲାଙ୍ଗସ୍ ଥିଲା ନା କିଛି ଥିଲା ଷ୍ଟିଲ୍ କିଛି ସତ ଜିନିଷ ଥିଲା କାହାର ସତକୁ ମୁଁ ଏକ୍ସପୋଜ୍ କରିଥିଲି ଆଉ ସେଇଥିପାଇଁ ଜଣେ ଭଉଣୀ ମୋ ନାଁରେ କେସ୍ କଲେ ରିଟର୍ନ ନୁହଁ ଜଷ୍ଟ ଭର୍ବାଲି ତ ସେଥିପାଇଁ ମୋତେ ସାଟରଡ଼େ ଦିନ କଲ୍ ଆସିଲା ସାଟରଡ଼େ ଇନ୍ ଦ ସେନ୍ସ ଲାଷ୍ଟ ସାଟରଡ଼େ ଯେଉଁଟାକି 29 ତ ମୋତେ କଲ୍ ଆସିଲା ଆଣ୍ଡ ମୋତେ ଜଣେ ଲେଡ଼ି SI କଲ୍ କରିଥିଲେ ମୋତେ କହିଲେ କି ଆପଣଙ୍କର ରୋଷ୍ଟ ଆପଣ ୟୁଟ୍ୟୁବ୍ରେ ଭିଡ଼ିଓଜ୍ ବନାନ୍ତି ମୁଁ କହିଲି ହଁ ତ ମୋତେ କହିଲେ କି ଆପଣଙ୍କର ରୋଷ୍ଟ ଭିଡ଼ିଓଜ୍ ପାଇଁ ଗୋଟେ କମ୍ପ୍ଲେନ୍ ଆସିଛି ଗୋଟେ ରିପୋର୍ଟ ହେଇଛି ତ ଆପଣଙ୍କୁ ଆସିକି ଅନୁଗୁଳ ସଦର ଥାନାରେ ରିପୋର୍ଟ କରିବାକୁ ପଡ଼ିବ ଦେଖା କରିବାକୁ ପଡ଼ିବ ଦେନ୍ ମୁଁ ମ୍ୟାଡ଼ାମ୍ଙ୍କୁ ସେଇ ଭିଡ଼ିଓ ଦେଖାଇଲି ଯେଉଁଥିରେ କି ତାଙ୍କର ସତଟାକୁ ମୁଁ ଏକ୍ସପୋଜ୍ କରିଥିଲି ତ ସେଇଥିରେ ମ୍ୟାଡ଼ାମ୍ ଯେତେବେଳେ ଦେଖୁଥିଲେ ସେତେବେଳେ ସେ ଗୋଟିଏ ଲାଇନ୍ କହିଲେ କି ଏ ଭିଡ଼ିଓର ତ କିଛି ନାହିଁ କିଛି ଖରାପ ଲାଗିବାର ନାହିଁ ଆପଣ ଦେହକୁ କାହିଁ ନେଲେ ଏମିତି ତ ବହୁତ ଲୋକ କରୁଛନ୍ତି ତ ମୁଁ ସେଇଟା ବୁଝାଇବାକୁ ଚେଷ୍ଟା କଲି କି ହଁ ଏଇସବୁ ଜିନିଷ ବହୁତ ଜିନିଷ କମନ୍ ବହୁତ ଜିନିଷ ଚାଲିଛି ତାଙ୍କୁ ସିଏ ସେମାନେ କହିଲେ କି ସବୁ ଭିଡ଼ିଓ ଦେଖନ୍ତୁ ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ତାଙ୍କୁ ଦେଖାଇ ଚାଲିଲି ସବୁ ଭିଡ଼ିଓରେ ସେ ସବୁ ଭିଡ଼ିଓରେ ଗୋଟେ ଜିନିଷ କହିଲେ କି ଏଇଥିରେ ଗୋଟେ ଗୋଟେ ୱାର୍ଡ଼ ଅଛି ଯେଉଁଟା ମେ ବି ତାଙ୍କୁ ଖରାପ ଲାଗିଥାଇପାରେ ଯେମିତିକି ମୁଁ ବି ମୋ ମାନେ ଅଶ୍ଳୀଳ ଭାଷା କି ସ୍ଲାଙ୍ଗସ୍ ୟୁଜ୍କୁ ମୁଁ ନିଜେ ଦୃଢ଼ ବିରୋଧ କରେ ମୁଁ ବି ଚାହେଁନି କି ସୋସିଆଲ୍ ମିଡ଼ିଆରେ ସେମିତି କିଛି ଭାଷା ପ୍ରୟୋଗ ହେଉ ତ ଛତରଖିଆ ୱାର୍ଡ଼ଟା ମୁଁ ବହୁତ ୟୁଜ୍ କରେ ମୋର ଡେ ଟୁ ଡେ ଲାଇଫ୍ରେ ସୋ ସେଇଥିପାଇଁ ମୁଁ ସେଇଟାକୁ ୟୁଜ୍ କରିଦେଇଥିଲି ମୁଁ ବହୁତ ଭିଡ଼ିଓଜ୍ରେ ୟୁଜ୍ କରେ ମୁଁ ଜାଣିନଥିଲି କି ସେଇ ୱାର୍ଡ଼ଟା ତାଙ୍କୁ ଖରାପ ଲାଗିବ ତାଙ୍କ ସେଣ୍ଟିମେଣ୍ଟସ୍କୁ ବାଧା ଦେବ କାହିଁକିନା ମୋ ଆଡ଼ଭୋକେଟ୍ ମୋ ଯେଉଁ ଲିଗାଲ୍ ଯେମିତି ମୁଁ ଲିଗାଲ୍ ଟିମ୍ ସହିତ ମୁଁ କଥା ହେଇକି ଭିଡ଼ିଓଜ୍ ବନାଏ ସେମାନେ ରେକମେଣ୍ଡ କରିଥିଲେ କି ନା ଏଇଥିରେ କିଛି ଇସ୍ୟୁ ନାହିଁ ୟୁ କ୍ୟାନ୍ ୟୁଜ୍ ଦ୍ୟାଟ୍ ବଟ୍ ଯେହେତୁ ଏଇଟା ଗୋଟେ ସେଣ୍ଟିମେଣ୍ଟକୁ ବାଧା ଦେଲା ତ ମୁଁ ସେଇଠି ନିଜ ଆଡ଼ୁ ହିଁ କହିଲି କି ଠିକ୍ ଅଛି ମ୍ୟାମ୍ ମୁଁ ସେଇ ଯେଉଁ ୱାର୍ଡ଼ଗୁଡ଼ା ତାଙ୍କୁ ବାଧା ଦେଉଛି ତାଙ୍କ ସେଣ୍ଟିମେଣ୍ଟସ୍କୁ ବାଧା ଦେଉଛି ଛତରଖିଆ ହେଇଗଲା ଛପ୍ରି ହେଇଗଲା ତ ସେଇଗୁଡ଼ାକୁ ମୁଁ ଟ୍ରିମ୍ କରିଦେବି ମୋ ଭିଡ଼ିଓଜ୍ରୁ ବାକି ଅଲ୍ ଗୁଡ୍ ହ୍ୟାଲୋ ଗ୍ରାନ୍ ତୁଷାର ଆମିନ ଭୁବନେଶ୍ୱର ମୁଣ୍ଡା ସାଇନିଙ୍ଗ ଇନ୍ ତ ଭାଇ ଓ ଭଉଣୀମାନେ ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିଛନ୍ତି ତାହେଲେ ଦେଖିପାରୁଥିବେ କି ମୁଁ ଗୋଟେ ଷ୍ଟୋରି ପକାଇଥିଲି ଆଣ୍ଡ ତାପରେ ଆଉ ଗୋଟେ ଷ୍ଟୋରି ପକାଇଥିଲି ଆଣ୍ଡ ଯେଉଁଥିରେ ମୋତେ ଏତେ ସାରା ଆଇ ମିନ୍ ସବୁ ହିଁ ୟେସ୍ ଆସିଲା ସମସ୍ତେ କହିଲେ କି ଭାଇ ତମେ ଏଇ ଟପିକ୍ରେ ଗୋଟେ ଭିଡ଼ିଓ ବନାଅ ତ ଚାଲ ନେଇ ଆସିଲି ହେବ ତ ଚାଲ ଆମର ଯେଉଁ ଟପିକ୍ରେ ଭିଡ଼ିଓ ବନିଛି ଚାଲ ସେ ବିଷୟଟି ଆଲାପ ଆଲୋଚନା କରିବା ନା କ'ଣ କହୁଛ ଚାଲ ଚାଲୁ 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 ସସ୍ତା ଚାଲୁ ମୋର କାମ ଥିଲା ଯେତିକ ବି ଫ୍ରଡ଼ କାମ ହେଉଛି ସ୍କାମ୍ ହେଉଛି ଟ୍ରେଡିଂ ବଗେରା ହେଉଛି ମାନେ ଟ୍ରେଡିଂ ପ୍ରୋଫାଇଲ୍ ଗୁଡ଼ା ହେଉଛି ଯେମିତିକି 3,000 ଦିଅ 25,000 କମେଇଦେବୁ ଆମେ ବନେଇଦେବୁ ଏଇଟା କରିଦେବୁ ସେଇଟା କରିଦେବୁ ସେସବୁ ଆପ୍ର ମାନେ ସେହିସବୁ ଲୋକମାନଙ୍କର ପ୍ରୋଫାଇଲ୍କୁ ଏବେ ବହୁତ ସାରା କ୍ରିଏଟର୍ସ ପ୍ରମୋଟ୍ କରୁନାହାନ୍ତି ଯେମିତିକି ମୁଁ ବହୁତ ସାରା ଏକ୍ସପୋଜ୍ କଲି ତାପରେ ଆଉ ପ୍ରମୋଟ୍ ହିଁ କରୁନାହାନ୍ତି କିଛି ମାତ୍ରାରେ କମିଯାଇଛି ବଟ୍ କିଛି ଲୋକ ଏବେ ବି କରୁଛନ୍ତି ଆଣ୍ଡ ହୁଏ ନା ଯେମିତିକି କୁକୁର ଲାଙ୍ଗୁଡ଼କୁ 12 ବର୍ଷ ଯଦି ଗୋଟେ ନଳାରେ ପୁରେଇକି ରଖିବ ତଥାପି ସେ ସିଧା ହେବନି ସେମିତି କିଛି କ୍ରିଏଟର୍ ଅଛନ୍ତି ଏବେ ବି ତାଙ୍କ ବିଷୟରେ ଆମେ କ'ଣ କଥା ହେବା ସେମାନେ ତ ବୁଝିବା ଲୋକ ନୁହଁ ବୁଝିଲେ ବି କ'ଣ କରିବେ ଆଉ ନ ବୁଝିକି ସେମାନେ ମୋ ନାଁରେ କେସ୍ କରିଦେଉଛନ୍ତି ଆଉ କ'ଣ କରିବେ ସାବାସ୍ ଆହୁରି ବହୁତ ସାରା କ୍ରିଏଟର୍ସ ଅଛନ୍ତି ଯେଉଁମାନେ ଡେମୋ ଭିଡ଼ିଓ ଦେଇଦେଇଛନ୍ତି ଅଲରେଡ଼ି ସେହିସବୁ ପ୍ରୋଫାଇଲ୍ସମାନଙ୍କୁ ଆଉ ସେହିସବୁ ପ୍ରୋଫାଇଲ୍ମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାଙ୍କର ହିଁ ଆଉ ସେଗୁଡ଼ାକୁ ନେଇକି ଲୋକମାନଙ୍କୁ ଠକୁଛନ୍ତି ଜଣେ ଭାଇ ମୋତେ ଏଇ ଭିଡ଼ିଓଟା ସେୟାର୍ କଲେ ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏଇ 2 ଜଣଙ୍କ ପ୍ରୋଫାଇଲ୍ରେ ଏଇ ଭିଡ଼ିଓଟା ପୋଷ୍ଟ ହେଇନି ଏଇ ଭିଡ଼ିଓଟା ସେ ଡେମୋ ହିସାବରେ ସେହି ପ୍ରୋଫାଇଲ୍କୁ ଦେଇଥିଲେ ବଟ୍ ସେ ଜଣକ ସେ ଆକାଉଣ୍ଟ ଯିଏ ୟୁଜ୍ କରୁଛନ୍ତି ସେ କ'ଣ କଲେ ସେଇ ପ୍ରୋଫାଇଲ୍ଟାକୁ ସେଇ ଭିଡ଼ିଓଟାକୁ ୟୁଜ୍ କରିକି ଲୋକମାନଙ୍କୁ ଠକିବାର ଷ୍ଟାର୍ଟ ଯେହେତୁ ଏଇ 2 ଜଣ ନୋନ୍ ଫେସେସ୍
एंड लोक मैंने विश्वास करती कथ को विश्वास करते जेहतु से सोशल मीडिया इन्फ्लुएंसर्स सो बहुत लोग कथ को मानिकी से प्रोफाइल में पैसा इनवेस्ट करदे आपने स्क्रीन रेकर्डिंग स्क्रीन शॉट्स सब देखिपारे सो आ पैसा हरैले एंड से मैंने मतलब रिक्वेस्ट करते कि भाई ये टॉपिक रे पुणी आउथरे वीडियो बनाओ देन मुझे ये कही कि भाई मुझे टॉपिक रे तीनटा खंडे वीडियो बनई सारी आउ गोटे जो भौणीर अनुगुल जो भौणीर वीडियो बनई थी जोटे मुझे एक्सपोज करी से मतलब अनुगुल जाक पड़ता से मोर टाइम वेस्ट भी होता है कि पेट्रोल भी वेस्ट होता आई से अवश्य जितकी आसती आप वीडियो देखिपारे बट कौन करवा टाइम तो वेस्ट होता ना ये सब जो वीडियो गुड़ाक से डेमो हिसाब से देखते जो मैंने से बस मुझे गोटे जिनस कह कि भाई भौणी मैंने जो मैंने भी आपब भिडियो को प्रमोट करूँ एवं करू भी ना बट भिडियो देते आउ से वीडियो ये प्रोफाइल गुड़ा यूज करूँच साइबर सेल रे रिपोर्ट करूँ कंप्लेन करूँ कि आप वीडियो को लेकिन मिसयूज कराऊ लोक ठका जेहतु आप बनई बट आपर गोटे कंटेंट यूसेज पॉलिसी थाए जदि आपने सोशल मीडिया इन्फ्लुएंसर्स आपर एग्रीमेंट साइन हो मे बी आई थिंक मुझे किसी कैरे तो आपने करेंगे तो से कंटेंट यूसेज कंटेंट को कैसे 6 months हो 1 year हो यूज करें सेमती किसी यूसेज प्लां थाए और से आपको पे भी करा हुए जदि आपको से जिन पे कराई आप एग्रीमेंट अच्छी देन से एग्रीमेंट को कैंसल करके आप पुलिस स्टेशन रे या साइबर सेल रे कंप्लेन करेंगे आदि आप किसी एग्रीमेंट ही ना फालतु में करुँच तो आपने डायरेक्टली ना केस करेंगे सो खाली बसी रही हेनी आपने भाभीदे कि ना आम तो प्रमोट करूनु बट आप वीडियो तो यूज होना ताजो बहुत लोग हईराण भी होती तो प्लीज दयाकर रेस्पॉन्सिबल सिटीजन हूँ आउ से लोक मेरे केस करूँ रिपोर्ट करूँ एबे आसीबा बहुत ही झामेला करथिबा अनुगुल रो सही मयसी महिला पाखक जे कि मोनार अनुगुल थाना रे गोटे भर्बली कंप्लेन करथिले कोथि पई काई ना मु तांगो मिच्छो को एक्सपोज कर दैथिली एई वीडियो रे भौणी मु तमको गोटे जिंस कहिबी जदि तमे तम ऑडियंस मानक पई किछि भाबी थांतो कि केयर करि थांतो फर्स्ट तमे सही आईडी ना रे कंप्लेन कर थांतो जे कि तम वीडियो को यूज करूछि तम बिना परमिशन परमिशन तो थी बट जहाँ भी तुम वीडियो को जो यूज करुचे से तुम कंप्लेन कर था बट तुम निजो को ठीक करने चक्कर में तुम मो ना कंप्लेन कल वाह बट कौन है जहाँ ये वीडियो में ऑलरेडी एक्सप्लेन कर देती जो मैंने देखी ना जाकि चेकआउट कर बट कथार अच्छी जेसा को तेसा हरा टांगिया पोसा तो मुझे करनी बट भगवान हाँ कर्म तर उल्टी बुलिकी बंके उल्लिकी डायरेक्ट सजा दे देले हेलो एवरीवन आपण माने भी घरे बसी कोन मोबाइल दिन को 5 रु 10 हजार का इनकम करे पई चाहुनो कि लाभ देबारो प्रलोभन देई 30 मिनिट रे नै गले 3000 टंका मास्टरमाइंड इंस्टा क्वीन वर्षा फसाइबा को बिछाउ छंती माया चलो अभिजोग परे चली छि तदंत हेबो कडा कार्यनुष्ठान भौणी तुम से सस्ता आटीट्यूड जमा साइबर सेल देखेबन ना शहे शहर क्रीड़ा अलग प्रकार नब चुप काटा आछर तक भुआ बुलेवा प्लीज दयाकर बंद कर आजक सुपीरियर भाभी वुमेन कार्ड जमा प्ले करनी से सब जिन तुम गाँव में देखे बट तुम गाँव रहुत लोक तुम एगेन्स्ट एंड बहुत ही सपोर्ट कर सब जिनस को एंड मो हिसाब से तुम गाँव रु लोग भल एक्सेप्ट तुमको तुम्हें कमी लगे जानी बोधे भाइराल पोकटा तुम मुंडर बेस भितर को पलि हौ ए मो ना कंप्लेन दबा आगु आग निज पछटा टे संभा दब कहीं केत कौन हो कि ठीक ठिकना ना जमी तुम ना केस फेस हो छाड़ा कौन कह भी कहल एंड भौणी एमती स्टोरी फोरी देदेले किसी हेनी बुझीप तो गोईठा मारिकी विष्णु भगवान ना ने कौन हम ना से सब जिनस ना एम तो सब चाइना प्रडक्ट ठार भी आहरी डेंजरस चाइना प्रडक्टर किसी किसी जिनस वारंटी थाए बट एम कथार किसी वारंटी ना डायरेक्टली कहीदे मु रेस्पनसबल नहीं पारि तो कौ बाड़ प्रमोट कर मत तो अडियस दुख लगुच भाई भौणी मैंने जो मैंने मो अडियस एंड यही जिनस को सपोर्ट करुच प्लीज चलो अडियस मानी टी 5 minutes खंडे मौन रखा आई मीन शोक सभा रखा अरे से मरी ना म तांको ब्रेन टा डेड हो जाए आई मीन अल्टिमेटली ब्रेन मरी जाए ना एमती छ ना खराब वर्ड यूज करवानी से वर्डटा भी खराब लगुचे तो यही लोक बिलिव कर फॉलो करुँच मुंडटा मरीनी आ कौन ये बड़ी अच्छी बात कही
ଆଜି ପାଇଁ ଏତିକି, ବାସ୍ ଗୋଟେ ଇନ୍ଫୋ ଦେବାର ଥିଲା କି ଆପଣମାନଙ୍କର ପ୍ରିୟର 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 ହଁ ସେଇ ମ୍ୟାଡ଼ାମ୍ ଜଣକ କେଉଁ ସବୁ କାରନାମା କରୁଛନ୍ତି, କାହିଁକିନା ଯେଉଁ ଭିଡ଼ିଓ ପାଇଁ ମୋତେ ଡାକିଥିଲେ ଅନୁଗୁଳରେ ମୋ ନାଁରେ ଯାହା ବି କରିଥିଲେ, ସେଇ ଭିଡ଼ିଓ ପାଇଁ ଟୋଟାଲ କ୍ରିଆଟା ନେଲେ, ଆଉ ଯେଉଁମାନେ ମୋତେ ସେୟାର କରୁଥିଲେ ବୁଝିଯାଅ କ'ଣ ହେଇଛି କ'ଣ ନାହିଁ, ଆଉ ବାକି କିଛି କହିବାନି, ବୁଝିପାରୁଛ? ତ ଚାଲ ଆଜି ପାଇଁ ଏତିକି ଏଇଠି ରଖିଦେବା, କାଲି ଟିକେ ଇନ୍ଫୋ ଦେବାର ଥିଲା, ସେଇଥିପାଇଁ ଗୋଟେ ଭିଡ଼ିଓଟା ବନେଇଲି, କାହିଁକିନା ସାଟର୍ଡ଼େ ମୋର ଭିଡ଼ିଓ ଆସେନି, ଟିକେ ମଜା ନେଇଗଲ ଆଉ କ'ଣ, ଯଦି ଦେଖିଦେଲ ଆଉ ଯଦି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, କାହିଁ କହିଲ କାଲି ଆଉ ଗୋଟେ ଦମଦାର ଭିଡ଼ିଓଟେ ଆସୁଛି, ହଁ ଏଇ ଟପିକ୍ ନୁହଁ କିନ୍ତୁ ବହୁତ ଭଲ ଟପିକ୍, ହସିବ ଡେଫିନେଟଲି, ପେଟ ଫେଟ କାଟିବ କିନ୍ତୁ ନିଜ ରିସ୍କରେ ଦେଖିବ, ବୁଝିପାରୁଛ? ହସିବାଟା ଗ୍ୟାରେଣ୍ଟି, ବୁଝିପାରୁଛ ତ? ଚାଲ ଆଜି ପାଇଁ ଏତିକି, ଏଥର କହିବେ, ଚାଲ ହେଇଯିବ ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍, ଭଉଣୀଙ୍କ ପାଇଁ ଦୟା ଲାଗୁଛି ଟିକେ, ବୁଝିପାରୁଛ? କେତେ ଥର ଦୌଡ଼ା ଦୌଡ଼ି କରିବେ କହିଲ ସାଇବର ସେଲ୍କୁ, ଭଉଣୀ ତମେ ବି ନା ଶୁଣି ଯାଇଥାନ୍ତ, ବୁଝି ଯାଇଥାନ୍ତ, କାଇଁ ମୋ ନାଁ ଛାଡ଼ ମ ପତଲା ଗଳି ଦେଖି ମଣି ଟିକେ ସାଇଡ୍ କାଇଁ କ ଆଇଲା ଟାଇମ୍ ଏବେ ଭାଇର ଘର ଭଞ୍ଚର ଷ୍ଟାର୍ଟ ତୋର ସାଇର ରଖେ ସିମ୍ ଗରମ ଯେମିତି ତାର ଦାୟିତ୍ୱ।